ସେ ହେଉଛନ୍ତି ଏକଦନ୍ତ ଲମ୍ବୋଦର ଗଜେନ୍ଦ୍ର ଭଦନ। ପ୍ରତ୍ୟେକଟି ଶୁଭ କାମରେ ତାଙ୍କୁ ସ୍ମରଣ କଲେ ବିନାଶ ହୁଏ ସବୁ ବିଘ୍ନ। ସେଇଥିପାଇଁ ତାଙ୍କରି ପୂଜାରୁ ଆରମ୍ଭ ହୁଏ ପାର୍ବଣର ଋତୁ। ଗଜାନନଙ୍କ ଆଗମନକୁ ନେଇ ପ୍ରକୃତି ଆଉ ମଣିଷ ସମସ୍ତେ ପ୍ରସ୍ତୁତ। ଚାରିଦିନ ପରେ ଅଗ୍ରପୂଜ୍ୟ ଦେବତା ଶ୍ରୀ ଗଣେଶଙ୍କର ସ୍ୱତନ୍ତ୍ର ପର୍ବ ଗଣେଶ ଚତୁର୍ଥୀ। ଭକ୍ତଟିଏ ଅପେକ୍ଷା କରିଛି ତାର ଅଗ୍ରପୂଜ୍ୟ ଦେବତା ଗଜାନନଙ୍କୁ ଆବାହନ କରିବା ପାଇଁ। ତେବେ ଗଣେଶ ଚତୁର୍ଥୀ ଦିନ ଅନେକ ରୂପରେ ପୂଜା ପାଆନ୍ତି ବିଘ୍ନ ବିନାଶନ। ଗଣେଶଙ୍କର ରୂପକୁ ନେଇ ବିଭିନ୍ନ ପୁରାଣରେ ଭିନ୍ନ ଭିନ୍ନ ଚରିତ୍ର ଚିତ୍ରଣ କରାଯାଇଛି। ତାମିଲନାଡ଼ୁର ତିରୁଭରୁର ଜିଲ୍ଲା କୁଡ୍ନରଠାରୁ 3 କିଲୋମିଟର ଦୂରରେ ତିଳତର୍ପଣପୁରୀ ରହିଛି। ଏଠି ମଣିଷ ରୂପରେ ଭଗବାନ ଗଣେଶ ପୂଜା ପାଆନ୍ତି। ଠିକ୍ ସେହିଭଳି ମଧ୍ୟପ୍ରଦେଶର ନିମାଡ଼ ଅଞ୍ଚଳରେ ନର୍ମଦା ନଦୀ କୂଳରେ ରହିଛି ଗୋବର ଗଣେଶଙ୍କ ମନ୍ଦିର। ଭକ୍ତଙ୍କର ବିଶ୍ୱାସ ରହିଛି ଏଠାକୁ ଯିଏ ଆସନ୍ତି କେବେ ଖାଲି ହାତରେ ଫେରନ୍ତି ନାହିଁ, ଏବଂ ଏହି ମନ୍ଦିର ପ୍ରତିମା ମଧ୍ୟ ଗୋବର ସହିତ ମାଟିରେ ତିଆରି। ଗୋବରରେ ଗଣେଶଙ୍କ ମୂର୍ତ୍ତି ଲକ୍ଷ୍ମୀ ତଥା ଐଶ୍ୱର୍ଯ୍ୟ ପ୍ରାପ୍ତି ଲାଗି କରାଯାଇଥାଏ ବୋଲି ବିଦ୍ୱାନମାନଙ୍କ ମତ। କେବଳ ସ୍ୱଦେଶର ନୁହେଁ, ବିଦେଶରେ ମଧ୍ୟ ରହିଛି ଗଜାନନଙ୍କ ମୂର୍ତ୍ତି। ଥାଇଲାଣ୍ଡରେ ବି ଗଣପତିଙ୍କୁ ଜ୍ଞାନର ଦେବତା ଭାବେ ମାନ୍ୟତା ପାଇଛନ୍ତି। ସେହିଭଳି ଆୟର୍ଲାଣ୍ଡରେ ଗଣପତିଙ୍କର ଏକ ଉଦ୍ୟାନ ମଧ୍ୟ ରହିଛି। ବିଭିନ୍ନ ବାଦ୍ୟଯନ୍ତ୍ର ବଜାଉଥିବା ଭଙ୍ଗୀରେ ଗଣେଶ ଅବସ୍ଥାପିତ ଥିବା ଦେଖିବାକୁ ମିଳିଛି। ଗ୍ୱାଲିୟରରେ ପ୍ରେମୀ ଯୁଗଳମାନେ ପରସ୍ପରକୁ ପାଇବା ପାଇଁ ବିଘ୍ନ ବିନାଶନ ଗଣେଶଙ୍କ ମନ୍ଦିରଠାରେ ମାନସିକ କରିଥାନ୍ତି। ଏଭଳି ଭାବରେ ସାରା ବିଶ୍ୱରେ ଗଣେଶଙ୍କୁ ବିଭିନ୍ନ ଭିନ୍ନ ରୂପରେ ପୂଜା କରାଯାଏ। ଆଉ ଚାରିଦିନ ପରେ ଗଣେଶ ପୂଜା ଆସୁଥିବାରୁ ଚଳଚଞ୍ଚଳ ସମସ୍ତେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।